Welcome to my channel Sivaram Panigrahi। ଆଜି ଜାଣିବା ହନୁମାନଙ୍କର କେଉଁ ଫଟୋ ଲଗାଇବା ଦ୍ୱାରା ଆମକୁ କେଉଁ ପ୍ରକାରର ପ୍ରଭାବ ପଡ଼ିଥାଏ। 1. ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ଗୃହରେ ନକାରାତ୍ମକ ଶକ୍ତି ହ୍ରାସ ପାଇବା ସହ ଲକ୍ଷ୍ମୀଙ୍କ ବାସ ହୋଇଥାଏ। 2. ଲାଲ ରଙ୍ଗର ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ଗୃହରେ ସୁଖ ସମୃଦ୍ଧିର ବୃଦ୍ଧି ହୋଇଥାଏ। ଏହି ଭୟଙ୍କର ସମୟ ମହାରାଜା ଦିବ୍ୟସିଂହ ଦେବଙ୍କ 34 ଠାରୁ 43ଙ୍କ ମଧ୍ୟରେ ହୋଇପାରେ ବୋଲି ବିଶେଷଜ୍ଞମାନଙ୍କର ମତ। ତାପରେ ଆସିଲା ବ୍ୟୋମ ଅର୍ଥାତ୍ ଆକାଶ। ଏବେ ଅଚ୍ୟୁତି କହୁଛନ୍ତି, କଳି ଶେଷ ବେଳେ ଆକାଶରେ ବା ଶୂନ୍ୟରେ କ'ଣ ହେବ ଜାଣିଛ? ନକ୍ଷତ୍ରେ ବୃଷ୍ଟି ରାତ୍ର ଦିନ ହେବ, ମହତ ପୁଣି ଯେ କେହି ନଥିବ। ଉଲୁକାପାତ ହେବ ହାଳ ହୁଳି, ଶ୍ୱାନ ଶୃଗାଳ ଛାଡ଼ିବେ ବୋବାଳି। ଇନ୍ଦୁ ପରେ ବିନ୍ଦୁ ଦେଖିବ ପୁଣ, ଆମ ଆବିର୍ଭାବ ଯାଜପୁରେଣ। ହେ ଦୁଃଖ ନାଶନ ପତିତ ପାବନ, ଏତିକି କରୁଣା ହେଉ। ଜୀବ ଗଲାବେଳେ ତୁମ ନାମ ସଦା ତୁଣ୍ଡରେ ମୋ ରହିଥାଉ। ଜୟ ଜଗନ୍ନାଥ। जिस तरह महाभारत में श्री कृष्ण और अर्जुन को माँ तुमने दिया था जीत का वरदान, उसी तरह माँ भवानी दे दो आशीर्वाद हमें, कर दो हमारा भी कल्याण। जय माता दी। कृष्ण ज्ञान अशांत मन को शांत करने के लिए अभ्यास और वैराग्य को पक्का करते जाओ, अन्यथा अनियंत्रित मन तुम्हारा शत्रु बन जाएगा। मुरली वाले की जय।